हाय हेलो नमस्ते भगवती समस्ते मु हरी नेक्स्ट एडवेंचर यूट्यूब चैनल रे आपन स्वागत। ये जाजपुर स्टेशन रो केते दूर होबो? जहाँ चारिपटे पूरा मस्त सुंदर सुंदर व्यू सब देखा मिले एवं यही मैप सारे आपण यही सरोवर कोना कोना जगह आप देखिपारे। प्रवेश द्वार अच्छी उद्यान को जी रास्ता अच्छी व्यास मंदिर अच्छी स्पेशल जोटा कि अट्राक्ट करे। ये भाई लोग बंगाल से आए हैं इधर व्यास सरोवर में काम करने के लिए। जो इधर का मेंटेनेंस काम है, जो गार्डनिंग काम है, वो काम करने के लिए बंगाल से आए हैं। बहुत अच्छे लोग हैं, मुझे मिलकर बहुत अच्छा लगा। आपका नाम क्या है? अजहर हुसैन। अच्छा अच्छा, आपका? हमारा नाम राहुल शेख। राहुल शेख, अच्छा अच्छा, बहुत बढ़िया। काम करो। काम चल रहा है, अच्छा काम चल रहा है। अच्छा काम चल रहा है। बंगाल से आए आके बहुत बढ़िया काम कर रहा है इधर। बहुत अच्छा लग रहा है जगह। अच्छा है, बहुत अच्छा है ना। ओ मालिक पैसा ठीक टाइम में देता है? पैसा देता है ठीक टाइम। ठीक है ठीक है ठीक है, कोई तकलीफ है यहाँ नहीं है? कोई तकलीफ नहीं है ना? नहीं। बढ़िया बढ़िया। अच्छा, आप सबसे मिलकर बहुत अच्छा लगा। आपको तो आप जो कर रहे हैं, आप जो बता रहे हैं, जो बोल रहे हैं, वही पसंद लग रहा है। ठीक है ठीक है।
ଏହା ହେଉଛି ମହର୍ଷି ବ୍ୟାସଦେବଙ୍କ ପୀଠସ୍ଥଳୀ, ଯାହା ବ୍ୟାସ ସରୋବର ମଧ୍ୟରେ ରହିଛି। ଚାରିପଟେ ଯେଉଁ ଅଛି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଭରପୁର ହେଇକି ଅଛି। ବହୁତ ସୁନ୍ଦର ପାର୍କ ବି ଅଛି। ଏଇଟା ବ୍ୟାସଦେବଙ୍କର ପୀଠ, ଯେଉଁଟାକି ବ୍ୟାସଦେବ ପୂଜା ପାଇଥାନ୍ତି। ସୋ ଆମ ଭାଇ ଜଣେ ଅଛନ୍ତି ଯାଜପୁର ଲୋକାଲ ଭାଇ, କହିବେ ବ୍ୟାସଦେବଙ୍କ ବିଷୟରେ। ଏଇଟା ମହର୍ଷି ବ୍ୟାସଦେବଙ୍କର ପୂଜାସ୍ଥଳୀ। ତାଙ୍କର ଶିଷ୍ୟ କିଏ ଶିଷ୍ୟ କିଏ ମୋର ରାଘବଜୀ ରାଇଟ୍। ରାଘବଜୀ ଏଠି ପୂଜା ରଚନା କରିଥିଲେ। ପୂଜା ବର୍ତ୍ତମାନ ଏଇଟା ଆମେ ବ୍ୟାସଦେବ ପୀଠ ଦେଖିଲେ, ତାପରେ ଆମେ ଦେଖିବା ଗୁପ୍ତ ଗଙ୍ଗା, ଯାହା ବ୍ୟାସଦେବ ପୀଠ ସାଇଡ଼ରେ ଅଛି। ଗୁପ୍ତ ଗଙ୍ଗା ସାଇଡ଼ରେ ଯାହାକୁ ବ୍ୟାସ ସରୋବର ମଧ୍ୟ କୁହାଯାଇଥାଏ ନା। ଏଇ ଗୁପ୍ତ ଗଙ୍ଗାରେ ଯେଉଁ ପୌରାଣିକ କଥାରେ ଅଛି, ମହାଭାରତର କିଛି କିଛି କଥା ସହିତ ଜଡ଼ିତ ଅଛି, ଯାହା ଶୁଣାଯାଏ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେଇ ଗୁପ୍ତ ଗଙ୍ଗା ବୋଲି କୁହାଯାଏ, ଯେଉଁଥିରେ କି ମହର୍ଷି ବ୍ୟାସଦେବ ସ୍ନାନ କରିକି ମହାଭାରତ ଲେଖୁଥିଲେ। ଏବଂ ମହାଭାରତର ଶେଷ ଆଡ଼କୁ ଯେତେବେଳେ ଆରିବା ସମୟରେ ଦୁର୍ଯ୍ୟୋଧନ ପଳାୟନ କରି ଏଇ ସରୋବରରେ ଲୁଚିଥିଲେ, ଏଇ ଗୁପ୍ତ ଗଙ୍ଗାରେ ଲୁଚିଥିଲେ। ପଞ୍ଚୁ ପାଣ୍ଡବ ଆସି ତାଙ୍କୁ ଖୋଜାଖୋଜି କଲାରୁ ଶେଷରେ ଜଣାପଡ଼ିଲା ସେ ଏଇ ଗୁପ୍ତ ଗଙ୍ଗା ମଧ୍ୟରେ ଲୁଚିକି ରହିଛନ୍ତି। ସୋ ସେମାନଙ୍କୁ 3 ଥର ରଡ଼ି ଛାଡ଼ିଲେ। ଆମର ଭୀମ 3 ଥର ରଡ଼ି ଛାଡ଼ିବାରୁ ସେ ବାହାରିଥିଲେ। ତାପରେ ତାଙ୍କର କ'ଣ ଯାନଭଗ୍ନ କରାଯାଇଥିଲା। ପରେ ଶେଷରେ ମହାଭାରତ ସେଇଠି ସମାପ୍ତ ହେଲା ଆଉ ନାଇଁ। ଏଇ ବ୍ୟାସଦେବ ପୀଠରେ ପ୍ରତିବର୍ଷ ବଡ଼ ଏକାଦଶୀ ଦିନ ଯାହା ମୋଷ୍ଟ ପ୍ରୋବାବଲି ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ଆଡ଼େ ସେ ଏଠାରେ ବ୍ୟାସ ସରୋବର ମେଳାଟି ବ୍ୟାସ ସରୋବର ମହୋତ୍ସବ ଯେଉଁଟା ହେଇଥାଏ, ବହୁତ ସୁନ୍ଦର ପୁରା ଭରପୁର ହେଇଯାଏ। ଆଉ ଏଠାରେ ମାନେ ଡିଫରେଣ୍ଟ ଆସିକି ମାନସିକ କଲେ ମାନସିକ ପୂର୍ଣ୍ଣ। ସେ ଟାଇମ୍ରେ ଏଇ ବ୍ୟାସ ସରୋବରରେ ଆସନ୍ତି ଲୋକମାନେ, ବ୍ୟାସ ସରୋବର ପାଣି ଉଠାନ୍ତି। ଏଠି ବ୍ୟାସଦେବ ପୀଠରେ ପୂଜା ପାଆନ୍ତି, ଜଳଲାଗ୍ନି କରନ୍ତି। ତ ସେମାନେ ଏଠାରେ ଆସନ୍ତି, ତ ମାନସିକ ରଖନ୍ତି, ଯାହା ମାନସିକ ରଖନ୍ତି ତାହା ଫୁଲଫିଲ୍ ହେଇଥାଏ, ବିଶ୍ୱାସ ଥାଏ। ଆଉ ଏଇ ଯେଉଁ କଲଚରାଲ ଇଭେଣ୍ଟ ହୁଏ, ଯେଉଁ ବଡ଼ ଏକାଦଶୀ ଦିନ ଯେଉଁ ବ୍ୟାସ ସରୋବର ମହୋତ୍ସବରେ ଡିଫରେଣ୍ଟ ଟାଇପ୍ର କଲଚରାଲ ଇଭେଣ୍ଟ, ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ, ମେଲୋଡ଼ିଜ୍, ସବୁ ଜିନିଷ ମିଳେ, ଘର କରଣା ଜିନିଷ ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ କିଛି ମିଳେ। କଳାହାଳ ପୁରା ଭର୍ତ୍ତି ନାଇଁ, ସେଟା ପୁରା ଏଟା ପୁରା ଡିସେଣ୍ଟ ଜାଗା, ତାଠୁ ଅପୋଜିଟ୍ ଜାଗା ମାନେ କିଏ ଭାବି ପାରିବେ ନା ଏତେ ବଢ଼ିଆ ଜାଗା ଅଛି, ଏତେ ସୁନ୍ଦର ଜାଗା ଅଛି, କେତେ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଏଇ ଯେଉଁ ଆମର ରେଲୱେ ଷ୍ଟେସନରୁ ଏଇଟା କେତେ ଦୂର ହେଇଥାଏ? ଆମର 2 କିଲୋମିଟର, 1.5 କିଲୋମିଟର। ଆମର ଏଇ ରେଲୱେ ଷ୍ଟେସନରୁ 1.5 କିଲୋମିଟର ହେଇଥାଏ। ମାନେ କେଉଁଝର ଯାଜପୁର କେଉଁଝର ରୋଡ ଯେଉଁ ରେଲୱେ ଷ୍ଟେସନ ଅଛି, ସେଇଠିରୁ ମାତ୍ର 1.5 କିଲୋମିଟର ହେଇଥାଏ। ଏମିତି କେଉଁ ଟ୍ରେନ୍ ନାହିଁ ଯେଉଁ ଯାଜପୁର ରୋଡରେ ରହିବନି। ଦୁରନ୍ତକୁ ଛାଡ଼ିଦେଲେ ସବୁ ଟ୍ରେନ୍ ରହିବ ଯାଜପୁର ରୋଡରେ। ଆପଣ ଯେଉଁ ଆସୁଛନ୍ତି, ଯଦି ଭୁବନେଶ୍ୱର ଆସନ୍ତି, ଭୁବନେଶ୍ୱର ଆସିଲେ ଆପଣଙ୍କୁ ଲାଗିବ ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିବ, ଯାହାକି 100 କିଲୋମିଟର ପାଖାପାଖି, 90ରୁ 100 କିଲୋମିଟର। ଆପଣ ଯୁଧିଷ୍ଠିର ଓ ଦ୍ରୌପଦୀ, ଇଏ ଆମର ଭୀମ, ଯିଏ ଯାନଭଗ୍ନ କରିଥିଲେ କାହାର? ଦୁର୍ଯ୍ୟୋଧନ। ଏଇ ଗୁପ୍ତ ଗଙ୍ଗା ଭିତରେ ଯାହାକୁ ଲଡୁ ପସନ୍ଦ ନାଇଁ, ଯାହାକୁ ଲଡୁ ବହୁତ ପସନ୍ଦ, ଏଇ ଗୁପ୍ତ ଗଙ୍ଗା ଭିତରେ ଯେଉଁ ଦୁର୍ଯ୍ୟୋଧନ ଲୁଚିକି ରହିଥିଲେ, 3 ଥର ରଡ଼ି ଛାଡ଼ିଲେ ଭୀମ। ତାପରେ ସେ ବାହାରକୁ ଆସିଥିଲେ, ତାପରେ ତାର ଯାନଭଗ୍ନ କରିଥିଲେ କିଏ? ଆମର ଭୀମ, ପଞ୍ଚୁ ପାଣ୍ଡବ ମଧ୍ୟରେ ଅନ୍ୟତମ। ଆମର ଗାଣ୍ଡୁବଧାରୀ ଅର୍ଜୁନ, ଯିଏ ଯାହାକୁ ବିଷୟରେ ଯେତେ କହିଲେ ବି କମ୍। ବହୁତ ଭଲ, ରାଇଟ୍। ଏଇ ଆମର ଭଗବାନ ଶ୍ରୀକୃଷ୍ଣ, ଯିଏ ଲୀଳା ଖେଳା ସବୁ କରିଥାନ୍ତି, ପୁରା ମାଷ୍ଟର ମାଇଣ୍ଡ ନାଇଁ, ରାଇଟ୍। ଇଏ ନକୁଳ, ଘୋଡ଼ା ଚଢ଼ିବାରେ 1 ନମ୍ବର ଥିଲେ। ଇଏ ଆମର ସହଦେବ, ଭଗବାନ ସହଦେବ, ଯିଏ ଆଗତର ଭବିଷ୍ୟତ ଦେଖିପାରନ୍ତି, ରାଇଟ୍, କ'ଣ ନାହିଁ।